ଭରତ ଇଞ୍ଜିନିୟରିଂ ପଢ଼ିଲା ପରେ ଘରେ ବେକାର ବସିଥିଲା। ଦିନେ ସେ ରାସ୍ତାରେ ଯାଉଥିଲା। ଯାଉଥିଲା ବେଳେ ପ୍ରସାଦକୁ ଭେଟିଲା। କଣ ପୁଅ, 2 ବର୍ଷ ହେଲାଣି ଇଞ୍ଜିନିୟରିଂ ପଢି ସାରିଲୁଣି, କୋଉଠି ଚାକିରି ମିଳିଲା ନା ଏବେ ବି ବେକାର ବୁଲୁଛୁ? ଭରତ ତା ନିଜ ରାଗକୁ କଣ୍ଟ୍ରୋଲ କରି ଆଗକୁ ବଢ଼ିବାକୁ ଲାଗିଲା। ଆଉ ଆଗ ରାଜା ବୋଲି ଗୋଟେ ପିଲା ତାକୁ ଦେଖି ତାକୁ ପଚାରିଲା, ଏଭଳିଆ ବେକାର ବୁଲିବା ଅପେକ୍ଷା କୋଉଠି ଚାକିରି ଖୋଜିଲେ। ମୁଁ କିଛି ବି କରେ, ଏଥିରେ ତମର କଣ? ହଁ, ଯାଇକି ତମ ନିଜ କାମ ନିଜେ କର। ଏମିତି ବି ଗାଁ ଲୋକଙ୍କ ନଜର ସମସ୍ତଙ୍କର ମୋ ଉପରେ। କଣ କରୁଛୁ, କଣ କରୁଛୁ? ମୁଁ ମଶା ମାରୁଛି, ଏଥିରେ ତମର କଣ? ଏତେ ରାଗୁଛ କାହିଁକି? ମୁଁ ତ କାମ କରିବା କଥା ହିଁ ପଚାରୁଛି। ମୁଁ ଜାଣିଛି କଣ କରିବି, ତୁ ଏଠୁ ଯା ଏଠୁ। ଏମିତି କିଛି ଦିନ ପରେ ତାଙ୍କ ଗାଁରେ ଗୋଟେ ନୂଆ ବାଇକ୍ କମ୍ପାନୀ ଖୋଲିଲା। ଆଉ ସେ ବ୍ରାଞ୍ଚ ସମ୍ଭାଳିବା ପାଇଁ ମୁକୁନ୍ଦ ନା ବୋଲି ଗୋଟେ ଲୋକକୁ ଚାକିରି ଦିଆଗଲା। ଆଉ ମୁକୁନ୍ଦ ବହୁତ ତେଢ଼ା ଲୋକ ଥିଲା। ଆଉ ଦିନେ ଭରତ ବସି ଭାବୁଥିଲା, ମା ବାପା ଠିକ କହୁଥିଲେ। ଆଉ କେତେ ଦିନ ଏମିତି ବସିକି ଖାଇବି? ଆମ ଗାଁରେ ବି ଏମିତି କମ୍ପାନୀ ଲାଗିଛି। ଆଉ ମୁଁ ଯାଉଛି ସରପଞ୍ଚଠୁ ଲେଖେଇ ଯାଇ ସେଠି ଚାକିରି ମାଗିବି। ଏକଥା ଭାବି ସେ ସରପଞ୍ଚ ପାଖରୁ ଗୋଟେ ଦସ୍ତଖତ ନେଇ ମୁକୁନ୍ଦ ପାଖରେ ପହଞ୍ଚିଲା। ନମସ୍କାର ସାର୍। ହଁ, ନମସ୍କାର ନମସ୍କାର। ଆପଣଙ୍କ କମ୍ପାନୀରେ ମୋତେ ଚାକିରି ଦରକାର। ସରପଞ୍ଚଠୁ ବି ସାଇନ୍ ଆଣିଛି। କଣ ସରପଞ୍ଚ? ଏଠି ନବୀନ ପଟ୍ଟନାୟକ ଦସ୍ତଖତ ବି ଚଳେ ନା? ଦସ୍ତଖତ ନ ଚଳିଲେ ନାହିଁ, ମୋର ଇଞ୍ଜିନିୟର ସାର୍ଟିଫିକେଟ ଅଛି। ସାର୍ଟିଫିକେଟ କଣ କରିବି? ଦିନରେ ହଜାରେ ଲୋକ ଆଉଛନ୍ତି ସାର୍ଟିଫିକେଟ ନେଇକି। ଏଥିରେ ମତେ କଣ ଫାଇଦା ହବ ସାର୍? ଠିକ ଅଛି, ବେକାର ସାର୍ ସାର୍ ହନା। କିଛି ନୂଆ ବାଇକ୍ ଡିଜାଇନ କରିକି ଆସେ। ଏମିତି ବାଇକ୍ କରିବୁ ଯେମିତି ଆଗରୁ କେହି ତିଆରି କରିନଥିବେ, ତାହେଲେ ତତେ ଚାକିରି ମିଳିଯିବ। ଠିକ ଅଛି ସାର୍। କେମିତିଆ ବାଇକ୍ ତିଆରି କରିବି? ଏକଥା ବସି ଭାବୁଥିଲା, ଆଉ ସେଇ ସମୟରେ ଝରକା ପାଖରେ ଗୋଟେ ପକ୍ଷୀ ଆସି ଉଡ଼ିବାକୁ ଲାଗିଲା। ମଣିଷର ପର ନାହିଁ। ପର ଯଦି ଥାନ୍ତା, ସିଏ ତ ଉଡ଼ି ପାରିଥାନ୍ତା। ମଣିଷର ଯଦି ପର ନାହିଁ, ଯଦି ବାଇକର ରହିବ? ହଁ, ସୁପର ଡିଜାଇନ, ପୁରା ଟପ୍ ଡିଜାଇନ ହେଇଯିବ। ଦେଖିବି ସେ କେମିତି ମତେ ଚାକିରି ଦବନି। ଦିନ ରାତି କଷ୍ଟ କରି ମୁଁ ବାଇକ୍ ତିଆରି କରିଛି। ମୁଁ ବି ଦେଖିବି ସେ କେମିତି ମତେ ଚାକିରି ଦବନି। ଗୋଟିଏ କି କାମ ଠିକରେ ନ କରୁଥିବାରୁ ଜୟନ୍ତ ମୁକୁନ୍ଦକୁ ଗାଳି କରୁଥିଲା। କେତେ ମାସ ବିତିଗଲାଣି, ତୁ କଣ କରୁଥିଲୁ? ଗୋଟେ କାମ ବି ଠିକରେ ଆସୁନି ତତେ। ସାର୍, ମୁଁ ନୂଆ ବାଇକ୍ ତିଆରି କରି ମୋ ସାଙ୍ଗରେ ନେଇକି ଆସିଛି, କଣ ଦେଖିବେ? କିଏ ଭାଇ, କଣ ଦରକାର? ସାର୍, ଇଏ ମତେ କହିଥିଲା କି ମୁଁ ନୂଆ ବାଇକ୍ ତିଆରି କଲେ ଇଏ ମତେ ଚାକିରି ଦବ। କିଛି ନୂଆ ଟାଇପର ବାଇକ୍। ବା ଭାଇ, କଣ ବନେଇଛ! ମୁଁ ତମକୁ ଆଜିଠୁ ଜେନେରାଲ ମ୍ୟାନେଜର ଚାକିରି ରଖିଲି। ସାର୍, ମୁଁ ତତେ ଚାକିରିରୁ କାଢିଲି ଆଜିଠୁ।